ସେମାନେ ତୃତୀୟ ଲହର ବେଶୀ ବଡ଼ ଧରଣର ରୂପ ନ ନେଇପାରେ। ହର୍ଡ ଇମ୍ୟୁନିଟି ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ମଧ୍ୟ ଦ୍ରୁତ ଭାବରେ ହେଉଛି, ତେଣୁ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି। ତୃତୀୟ ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବେ କି ନାହିଁ ସେ ନେଇ WHO ଏମ୍ସର ତତ୍ତ୍ୱାବଧାନରେ ଗୋଟିଏ ଷ୍ଟଡି କରିଛନ୍ତି। ଦିଲ୍ଲୀ ଅର୍ବନ୍ ଏବଂ ଦିଲ୍ଲୀ ରୁରାଲ, ଭୁବନେଶ୍ୱର, ଗୋରଖପୁର, ଅଗରତାଲା ଭଳି ପାଞ୍ଚଟି ସ୍ଥାନରେ 10,000 ଲୋକଙ୍କୁ ନେଇ ଷ୍ଟଡି କରାଯାଇଛି। ଏଥିରୁ ସାମ୍ନାକୁ ଆସିଛି ପିଲାମାନଙ୍କର ଆଣ୍ଟିବଡି ବହୁତ ଡେଭଲପ୍ ହୋଇଛି, ତେଣୁ ସେମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ନାହିଁ। ଏହା ବାଦ ଗ୍ରାମାଞ୍ଚଳରେ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହୋଇଛି। ଭ୍ୟାକ୍ସିନ୍ ନେବା ପରେ କେମିତି ଆଣ୍ଟିବଡି ସୃଷ୍ଟି ହେଉଛି ତାହାକୁ ଷ୍ଟଡି ବା ଗବେଷଣା କରାଯିବ ବୋଲି ସେ କହିଛନ୍ତି। ସେମାନେ ଟିକେ ବେଶୀ ମାନେ ଭାବୁଛନ୍ତି ବଡ଼ ଧରଣର ଆସିବ, ମୋତେ ଲାଗୁନି ବଡ଼ ଧରଣର ଆସିବ। ଯେଉଁଟାକି ଆଗରୁ ମୁଁ କହିଛି, 2-3 ଇନ୍ଷ୍ଟାନ୍ସେସ୍ ତାକୁ କୋର୍ଟ କରିଛି। ଗୋଟେ ଯଦି କ୍ରେଡ଼ିଟ୍ ସୁଇସ୍ର ରିପୋର୍ଟ ଆସିଥିଲା କି ଆମର ସେରୋ ପ୍ରିଭାଲାନ୍ସ ଯେଉଁଟାକି 50% ଉପ ଲୋକଙ୍କୁ ସେମାନେ ଏଷ୍ଟିମେଟ୍ କରିଥିଲେ, ଅଲରେଡ଼ି ସେରୋ ପଜିଟିଭ୍ ଆସିଯାଇଥିବ, ଯେଉଁଟାକି କାଲି ଏମ୍ସର ଷ୍ଟଡି କହୁଛି। ଏବଂ ଯେହେତୁ ସେଟା ଅଲରେଡ଼ି 50% ହେଲାଣି, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ହେବ। କିଛି ସମ୍ ଲେବୁଲ୍ ଅଫ୍ ହର୍ଡ ଇମ୍ୟୁନିଟି ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକ୍ଅପ୍ କଲାଣି, ଆଗକୁ ଯେତେବେଳେ ପିକ୍ଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର୍ ହେଇ ଚାଲିବ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ ୱେଭ୍ଟା ଆସିବ। ଯଦି ଆସିବ ଆଟ୍ଲିଷ୍ଟ ସେକେଣ୍ଡ ୱେଭ୍ଟୁ କେବେ ଅଧିକା ହେବ ନାହିଁ। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଉପରେ କେବଳ ଗୋଟିଏ ଖବର ଆସିଛି ଯେ ଏପର୍ଯ୍ୟନ୍ତ ଯେ ସେଟା ଯେଉଁ ଆଣ୍ଟିବଡ଼ି କକ୍ଟେଲ୍ ଯେଉଁଟା ସେଟା ତା'ର ଇଫିକେସି ତା ଏଗେନ୍ଷ୍ଟରେ କମ୍, ତା'ଛଡ଼ା କିଛି ଆସିନି, ବାକି ସବୁ ସ୍ପେକୁଲେସନ୍, ଅନ୍ୟ କିଛି ଖବର ଆସିନାହିଁ। ତେଣୁ ଆମେ କାହିଁ ବ୍ୟସ୍ତ ହେବା, ଆଉ ଯଦି ବି ଆସିବ ଗୋଟେ ଭଲ ଖବର ଆସିଛି ଯେ ସ୍ପୁଟନିକ୍ ଭି ତାଙ୍କର ଗୋଟେ ଯେଉଁ ତାଙ୍କ ଭ୍ୟାକ୍ସିନ୍ ଗୋଟେ ଟ୍ୱିକ୍ କରିକି ଆଣୁଛନ୍ତି, ଯେଉଁଟାକି ବୁଷ୍ଟର୍ ଡୋଜ୍ କାମ କରିବ, ଡେଲ୍ଟା କି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନ୍ଷ୍ଟ କାମ କରିବ। ଆମେ ଯେଉଁ ଭାବୁଥିଲେ ଯେ ପିଲାମାନଙ୍କୁ ହେବ ତାଙ୍କର ଆଣ୍ଟିବଡ଼ି ଲେବୁଲ୍ ବେଶୀ ନଥିବ, ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆହେଇନି, ସେମାନଙ୍କୁ ଅଧିକା ହେବ ଥାର୍ଡ ୱେଭ୍ଟା, ସେଟା ନୁହେଁ। ଯେଉଁଟା କ୍ରେଡ଼ିଟ୍ ସୁଇସ୍ ବି କହୁଥିଲା, ଇଭେନ୍ ଆମେରିକାନ୍ ଷ୍ଟଡି ଆଗରୁ ବି କୋର୍ଟ କରି କହୁଥିଲେ ଯେ ପିଲାମାନଙ୍କର ନାହିଁ କି ନଟ୍ ନେସେସରିଲି ସେମାନଙ୍କୁ ବେଶୀ ହେବ, ଆଉ ଯଦି ବି ହେବ ସେମାନଙ୍କର ଇମ୍ୟୁନିଟି ଲେବୁଲ୍ ଅଧିକା ଥାଏ, ତେଣୁ ସେମାନଙ୍କର ବେଶୀ ମାରାତ୍ମକ ହେବ ନାହିଁ। ସେଟା ଏ ଷ୍ଟଡି ବି କହୁଛେ ତାଙ୍କର ଆଟ୍ଲିଷ୍ଟ ଆଣ୍ଟିବଡ଼ି ଲେବୁଲ୍ ଭଲ ଅଛି। ଏବଂ ଆଉ ଗୋଟେ ରିଆସ୍ୟୁରିଂ ତା ଦେହରେ ଯେ ରୁରାଲ ଏରିଆରେ ସେମାନେ ଦେଖିଛନ୍ତି ଯେଉଁ ପ୍ରୋଟେକ୍ସନ୍ ଅପ୍ ଟୁ 62.2% ଲୋକଙ୍କର ଆଣ୍ଟିବଡ଼ି ଲେବୁଲ୍ ଅଛି, ଯେଉଁଟାକି ଆମେ କାଲି କି ପହରଦିନ ଡିସ୍କସ୍ କରୁଥିଲେ ଯେ ଗାଁମାନଙ୍କରେ ଆମେ ଯେ ଏକ୍ସପେକ୍ଟ କରୁଥିଲେ ଯେତେବେଳେ ରୋଗ ବଢ଼ିଲା ବାପିଲା ଯେ ବହୁତ ଲୋକଙ୍କୁ ଆଫେକ୍ଟ କରିବ, ବହୁତ ଡିଭାଷ୍ଟେସନ୍ ହେବ, ବହୁତ ଲୋକଙ୍କର ଡେଥ୍ ହେବ, ସେଇଟା ଆସିମ୍ପ୍ଟୋମାଟିକ୍ ଇନଫେକ୍ସନ୍ ହୁଏତ ବେଶୀ ହେଇଯାଇଛି, ସେଥିଲାଗି ଦ୍ୱାରା ତାଙ୍କ ସମ୍ ସର୍ଟ ଅଫ୍ 62.2% ଲୋକଙ୍କର ଆଣ୍ଟିବଡ଼ି ଲେବୁଲ୍ ଆସିଯାଇଛି।